ଦିନେ ସେ ବାହାର ରାଜ୍ୟର ଏକ କମ୍ପାନୀରେ କରୁଥିଲେ କାମ। କରୋନା ସମୟରେ ଚାକିରି ଚାଲିଯିବାରୁ ଗାଁକୁ ଫେରି ଚାଷରେ ଦେଲେ ମନ। ନିଷ୍ଠା, ପରିଶ୍ରମ ଓ ଅଧବସାୟ ବଳରେ ମାତ୍ର କେଇଟା ବର୍ଷ ଭିତରେ ସେ ପାଲଟିଛନ୍ତି ଚାକିରିଆରୁ ନିଯୁକ୍ତିଦାତା। ନିଜ ଦମରେ ଏଭଳି ଦୃଷ୍ଟାନ୍ତ ରଚିଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶାଳଗାଁ ପଞ୍ଚାୟତର ବାସିନ୍ଦା ନୀତିଶ ନିର୍ମାଲ୍ୟ ମହାନ୍ତି। ନୀତିଶ ନିଜର 2 ଏକର 35 ଡିସିମିଲ ଜମିରେ ମିଶ୍ରିତ ଚାଷ କରି ବାର୍ଷିକ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସମ୍ପୂର୍ଣ୍ଣ ଜୈବିକ ଉପାୟରେ କୃଷି କରିବା ସହିତ ଅନ୍ୟ 4 ଜଣଙ୍କୁ ନିଯୁକ୍ତି ଦେଇ ହୋଇଛନ୍ତି ପ୍ରଶଂସା ଭାଜନ। ପ୍ରଥମେ ମାଛ ଚାଷ ସହିତ ପୋଖରୀ ହୁଡ଼ାରେ 50 ବିଦେଶୀ ବରକୋଳି ଚାଷ ଆରମ୍ଭ କରିଥିଲେ ନୀତିଶ। ଏବେ 1 ଏକର ଜମିରେ ଖୋଲାଯାଇଥିବା ମାଛ ପୋଖରୀରେ ମାଛ ଚାଷ ସହିତ 300 ବରକୋଳି, 150 ଆମ୍ବ ଓ ଅନ୍ୟାନ୍ୟ ଫଳ ଗଛ ଲଗାଇଛନ୍ତି। ଏଠାରେ 26 ପ୍ରକାରର ଫଳ ଓ ପରିବା ଚାଷ ହୋଇଥିବା ଦେଖିବାକୁ ମିଳୁଛି। ପ୍ରଥମରୁ ବିଜନେସ୍ କରିବା ପାଇଁ ଲକ୍ଷ୍ୟ ଥିଲା। କରୋନା ପାଇଁ ଜବ୍ ଚାଲିଗଲା, ପଳେଇ ଆସିଥିଲି ଘରକୁ। ତାପରେ କିଛି ସମୟ ପରେ ଛୋଟ ପୋଖରୀରେ ମାଛ ଛାଡ଼ିଥିଲେ, ତା ସାଇଡ଼୍ରେ କୁଳି ଗଛ ଲଗାଇଥିଲି 25, ସେଠାରୁ ଲାଭ ପାଇବାରୁ ତାପରେ ବଡ଼ ଧରଣରେ କଲି। ଏଇଟା ବର୍ଷକୁ 7-8 ଲକ୍ଷ ମିଳିଯାଉଛି ମାଛ ପୋଖରୀ ଆଉ କୁଳି ଆମ୍ବରୁ ମିଳିଯାଉଛି। ଚାକିରି ଅପେକ୍ଷା ମାନେ ଚାକିରି ସେ ଯାଇକି ପୁନେରେ କରୁଥିଲା, ଏବେ ଘର ପାଖରେ ରହୁଛି, ଆମକୁ ଟିକେ ଖୁସି ଲାଗୁଛି। ପ୍ଲସ୍ ଆମର ଖର୍ଚ୍ଚ କମିଯାଉଛି, କ'ଣ ନା ଆମକୁ ଟୋଟାଲ କିଛି କିଣିବାକୁ ପଡ଼ୁନି, ଯେଉଁଟାକି ଆମକୁ ହାଟପାଳିରେ 1000 ଟଙ୍କା ଯାଉଥିଲା ସେଇଟା ଆମକୁ କିଣିବାକୁ ପଡ଼ୁନି। ମାନେ ତେଲଠୁ ମସଲାଠୁ ଆପଣଙ୍କର ପନିପରିବା, ମାଛ, ମାଂସ, କ୍ଷୀର, ଅଣ୍ଡା, ମହୁ, ଘିଅ ସବୁ ତ ଏଇଠୁ ବାହାରୁଛି। 26 ପ୍ରକାର ପ୍ରଡକ୍ଟ ବାହାର କରୁଛି ସେ। କ୍ଷେତରେ ମାଡ଼ୁଛି କଖାରୁ ଲତା। ଅମଳ ହେଉଛି ବଡ଼ ଓ ମଧ୍ୟମ ଧରଣର କଖାରୁ। ନିୟମିତ ବ୍ୟବଧାନରେ ଭଲ କଖାରୁ ଅମଳ ହେଉଥିବା ବେଳେ ନୀତିଶଙ୍କୁ ଭଲ ଆୟ ଦେଇଛି ବିଦେଶୀ ମିଠା ବରକୋଳି। ବରକୋଳିଠୁ ଆରମ୍ଭ କରି ଏଠାରେ ଲାଗିଛି ଟମାଟୋ, ବାଇଗଣ, ଲଙ୍କା, କ୍ୟାପ୍ସିକମ୍। ଛେଳି, ବତକ, ଦେଶୀ ଗାଈ ପାଳନ କରି ସେ ନିଜକୁ ସମନ୍ୱିତ ଚାଷୀ ଭାବେ ଗଢ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ନୀତିଶ ଅନେକ ପ୍ରକାର ଅର୍ଥକାରୀ ଓ ପାରମ୍ପରିକ ଚାଷ କରୁଥିଲେ ହେଁ ରାସାୟନିକ ସାରଠାରୁ କୃଷିକୁ ଦୂରେଇ ରଖିଛନ୍ତି। ଏଭଳି ବିବିଧ କୃଷି କରି ସେ ପାଲଟିଛନ୍ତି ପ୍ରେରଣା। ତାଙ୍କ କ୍ଷେତ ଦେଖିବାକୁ ଆସୁଛନ୍ତି ଆଖପାଖ ଗାଁର ଚାଷୀ ଓ ଗ୍ରାହକ। ଏଠି ସବୁ ବିଭିନ୍ନ ପ୍ରକାର ଚାଷ ବି ହେଇଛି, ଆଉ ଚାଷ ସବୁ ଅର୍ଗାନିକ ପଦ୍ଧତିରେ ହେଇଛି, ସବୁ କମ୍ପୋଷ୍ଟ ଖତ ଆଉ ସବୁ ଜୈବିକ ସାର ଏଠି ପ୍ରୟୋଗ କରାହେଇକି ଚାଷ ହେଇଛି। ବହୁତ ସୁନ୍ଦର ଲାଗୁଛି ଏଠି ବୁଲିବା ପାଇଁ। ଆଉ ଏଠି ଗୋଟେ ପୋଖରୀ ଅଛି, ପୋଖରୀରେ ମାଛ ଚାଷ, ମାଛ ଜାଁଳା ମଧ୍ୟ ମିଳୁଛି, ଆଉ ହଂସ ଚାଷ କରାହେଇଛି, କୁକୁଡ଼ା ଚାଷ କରାହେଇଛି, ଗାଈ ଫାର୍ମ ବି ଅଛି, ଗାଈ ପାଇଁ ଏଠି ସବୁ ଘାସ ଚାଷ କରାହେଇଛି। ପୁରା ବହୁତ ଟେଷ୍ଟି ମିଠା ଲାଗୁଛୁ, ମାନେ ଏଇଟା ପୁଣି ଅର୍ଗାନିକ, କୌଣସି ସାର ଫାର କିଛି ପ୍ରୟୋଗ ହେଇନାହିଁ। ଆମର ଯୁବ ଚାଷୀ ଯିଏ ନୀତିଶ ନିର୍ମାଲ୍ୟ କିଷାନ, ସେ ଆମ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଏମିତି ଘରେ ଚାଷ କରିକି ମାନେ କିଛି ରୋଜଗାରକ୍ଷମ ହେବ। ବର୍ତ୍ତମାନ ଯେ ବେକାର ଯୁବକମାନେ ବୁଲୁଛନ୍ତି, ଏମିତି ଯଦି ଚାଷ କରିକି ରୋଜଗାର କରିବ ତାହେଲେ ସମାଜରେ ବେକାର ସମସ୍ୟା ବଢ଼ିଥାନ୍ତି। ଦିନେ କାମ ପାଇଁ ବାହାର ରାଜ୍ୟକୁ ଯାଉଥିବା ନୀତିଶ ଆଜି ନିଜ ଗାଁରେ ଚାଷକୁ ନିଯୁକ୍ତିର ଉତ୍ସ ଭାବେ ପରିଣତ କରି ତିଆରି କରିଛନ୍ତି ନିଆରା ନଜିର। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।